ଆଜି ଆମର ମଣିମଣିର ଦୃଶ୍ୟ ଦେଖାଉଛି। ଏଇଟା ହେଉଛି ଆମର ଫୁଲହାର ଗୁନ୍ଥା ହେଉଛି ଏଠି। ଏପଟେ ପଡ଼ିଛି କପଡ଼ା, ଏପଟେ ପଡ଼ିଛି କପଡ଼ା ୱାଶ ହେବ। ଏଇଠି ଆମର ପୁଣି ଗନ୍ଥା, ସାଇଁଚିର ଗନ୍ଥା ପଡ଼ିଛି, ୱାଶ ହେଉଛି, ପାଣି ଚାଲୁ କରିଥିବା ବେଳେ ହେଇଗଲା, ପୁଣି ୱାଶ ହେବ କପଡ଼ା। ଦେଖୁଥିବେ ଘର ଫର ସବୁ ବାବାଙ୍କୁ ଗାଧୁଆ ହେଇଛି ଯେ, ପାଣି ଫାଣି ସବୁ ପଡ଼ିଛି, ପୂଜା ଚାଲିଛି। ଏଇଠି ବି ଫୁଲ, ବହୁତ ସାରା ଫୁଲ ଅଛି। ଏପଟର ଦୃଶ୍ୟ, ଆମର ଅଳିଆ ଗାଡ଼ି ପଳେଇ ଆସିଲାଣି, ଅଳିଆ ଗାଡ଼ି ଆବାଜ ଦର୍ଶନ କରନ୍ତୁ। ବେଡ଼ରେ ଶୋଇକିରି ଏବେ ଜଷ୍ଟ ଉଠିଲି, ବେଡ଼ ଆହୁରି ସଜାଡ଼ିନି। ଓମ୍ ସାଇରାମ, ଗୁଡ଼ ମର୍ଣ୍ଣିଙ୍ଗ ସମସ୍ତଙ୍କୁ, ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ। ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟିକୁ ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବେ ମଣି ମଣିରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ ବାବାଙ୍କୁ ବହୁତ ସୁନ୍ଦରରେ ସଜାବଜା ହେଇଯାଇଛି, ଯେହେତୁ ମୋର ତ ଦେହ ଭଲ ନାହିଁ। ମୁଁ ଏବେ ବାବାଙ୍କୁ ବହୁତ ଦିନ ହେଲା ପୂଜା କରୁନି, ଗାଧେଇବାକୁ ତ ମୋର ମନା, ସେଥିଯୋଗୁଁ ମୁଁ ଥଣ୍ଡା ପାଣି ଟୋଟାଲ ୟୁଜ୍ କରେନି। ଆଉ ଜାଣିଥିବେ ମୋ ଦେହ ତ ବହୁତ ଦିନ ହେଲା ଭଲ ନାହିଁ। ଆଉ ଠିକ୍ ଅଛି, ଆପଣମାନେ ସମସ୍ତେ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆଉ ଦେଖିସାରିବା ପରେ ଲାଇକ୍ କମେଣ୍ଟ ସେୟାର କରିବାକୁ ଟୋଟାଲ ଭୁଲନ୍ତୁନି। ଆଉ ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖନ୍ତୁ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ ଆପଣମାନେ ମନ୍ଦିରକୁ ଯିବା ପୂର୍ବରୁ ସାଇରାମ ଫ୍ୟାମିଲି ବ୍ଲଗ୍ ପ୍ରଥମେ ଯାଆନ୍ତୁ, ମୋବାଇଲ ଖୋଲନ୍ତୁ, 7ଟା ବେଳକୁ ଦେଖିବେ ବାବାଙ୍କୁ ପ୍ରଥମେ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଯାହା କିଛି ମନରେ ଅଛି ଖୋଲି ଖାଲି କରି କହିଦେବେ, ବାବା ଝୁଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଦେଖନ୍ତୁ ବାବାଙ୍କ ଉପରେ ତ ବିଶ୍ୱାସ ମାନେ ମେନ୍ ହେଲା, 100% ବିଶ୍ୱାସ ରଖିବା ଗୋଟା ନିହାତି ଦରକାର। ବିଶ୍ୱାସ ଯଦି ଅଛି ଫଳ ଆପଣମାନଙ୍କ ପାଖରେ ନିହାତି ଭାବରେ ଅଛି, ଏଥିରେ ତେଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି ଫୁଲ, ମାନେ ବହୁତ ଭକ୍ତମାନେ ଫୁଲମାନେ ନେଇକିରି ଆସନ୍ତି, ବହୁତ ସୁନ୍ଦର ଲାଗେ ବାବାଙ୍କ ପାଖରେ ଫୁଲ ଯଦି ଥାଏ। ଆଉ ବହୁତ ମୋତେ ଖୁସି ଲାଗେ ବାବାଙ୍କ ପାଖରେ ଯଦି ଏମିତି ସଜବାଜ ହୋଇଥାଏ, ବହୁତ ମୋତେ ଭଲ ଲାଗେ, ଖୁସି ଲାଗେ। ଆଉ ଦେଖୁଥିବେ ଆପଣମାନଙ୍କର ମଙ୍ଗଳ ପାଇଁ, ଆପଣମାନଙ୍କର ଖୁସି ପାଇଁ, ଯେହେତୁ ବାବାଙ୍କ ପାଖରେ ଆଲୋକର ଦୀପଟିଏ ସଦାସର୍ବଦା ଲାଗି ରହିଥାଏ, କେବଳ ବାବାଙ୍କ ଆଲୋକରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି, ସେଥିଯୋଗୁଁ ବାବାଙ୍କ ପାଖରେ ଗୋଟେ ଆଲୋକର ଦୀପଟିଏ ଲାଗିଥାଏ। ଆଉ ଏମିତି ତ ସବୁଦିନ ପରି ମୁଁ ପ୍ରଥମେ ବାବାଙ୍କୁ ଦର୍ଶନ କରୁଛି, ଦର୍ଶନ କରିସାରିଲା ପରେ ଯାଇକିରି ମୋ ସାଙ୍ଗରେ କ'ଣ କଥା ହେଉଛନ୍ତି ଦେଖିବା। ଏମିତି ତ ଚାଲେ ସକାଳୁ ମର୍ଣ୍ଣିଂ ମର୍ଣ୍ଣିଂରୁ କ'ଣ କ'ଣ ଚାଲିଛି ଆପଣମାନଙ୍କୁ ମୁଁ ଦେଖାଉଛି, ମର୍ଣ୍ଣିଂ ମର୍ଣ୍ଣିଂ ଭିଡ଼ିଓରୁ ଆଜି ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ ବାବାଙ୍କୁ ଏମିତି ଦର୍ଶନ କରନ୍ତୁ, ଯିବା କ'ଣ କରିବା। ସେଥିପାଇଁ ମୋତେ ଟୋଟାଲ ଭଲ ଲାଗୁନି, ଆଉ ଏବେ ଟିକେ ଅଳ୍ପ ଟିକେ ଧୁଆଧୋଇ ହେଇଗଲି, ଧୁଆଧୋଇ ହେଇକିରି ଟିକେ ଡାଳିମ୍ବ ଟିକେ ଖାଇଦେଇଛି, ମେଡ଼ିସିନ ଖାଇଛି, ଖାଲି ପେଟ ମେଡ଼ିସିନ। ଆଉ ସାଇନ୍ସ ଏଠି ଖେଳୁଛି, ମୁଁ ଏଠି ବସିଛି, ଦେଖିବା ଆଉ ଟିକେ କ'ଣ ଖାଇବା, ତାପରେ ଯାଇ ମେଡ଼ିସିନ ଖାଇବା। ରୋଷେଇ ହେଇନି ବହୁତ, ରୋଷେଇ ହେଇସାରିଲା ପରେ ଖାଇଲା ବେଳକୁ ତ 2ଟା ହେଇଯାଉଛି ନା। ଆଉ ଦେଖିବେ ମୁଁ ପୁରା ଏକଦମ ପତଳା ହେଇଗଲାଣି, ଆଉ ମୁଁ ଦେଖିଲା ପରେ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ଦେହ ଟୋଟାଲ ଭଲ ରହେ ନାହିଁ। ଆଉ ପୁଣି ଯିବି, ମେଡ଼ିସିନ ସରିଲା ପରେ ପୁଣି ଯାଇକିରି ଆଉ ଥରେ ପୁଣି ଟେଷ୍ଟ କରିବାକୁ ପଡ଼ିବ ବୋଲି ଡକ୍ଟର କହିଥିଲେ। ଓ ବାବା, ଏମିତି ମୁଁ କଥା ହେଲା ଅସୁବିଧା ହାଲିଆ ଲାଗିଯାଇଥାଉଛି ମୋତେ, ଆଉ ପୁରା କମଜୋର ହେଇଗଲାଣି ନା, ସେଥିଯୋଗୁଁ ମୋତେ ଟୋଟାଲ ଭଲ ଲାଗୁନି, ହାଲିଆ ହାଲିଆ ଲାଗୁଛି। ଆଉ ଦେଖୁଥିବେ ବାବା, ପାଟିରେ ମାରନି, ସେଇଟା ପାଟିରେ ମାରେନି ବାବା, ସେଇଟା ପାଟିରେ ମାରେନି ଯି। ଆଉ କ'ଣ କରିବି, ଏମିତି ଚାଲିଛି ସଂସ୍ଥା। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଲି, ଏବେ ତ ଓଟ୍ସ ବସେଇ ଦେଇଛି, ଏପଟେ ଓଟ୍ସ ଯାକ ସବୁ ପୋଡ଼ି ଜଳିଗଲାଣି, କ'ଣ କରିବା, ଆଉ ଆକୁ ତ ଆଉ ଖାଇ ହେବନି, ପୁରା ସ୍ମେଲ୍ ଆର ଅଲଗା ଅଲଗା ବାହାରିବ। ଆଉ ଏଇଟା ସାଇନ୍ସ ପାଇଁ ବନା ହେଉଛି ଓଟ୍ସ, ସେଇଟା ତ ଖାଇ ହେବନି ଟୋଟାଲ, ସିଏ ପିଲା ଲୋକ ବୋଲି କ'ଣ ତାକୁ ଦେଲେ ହେବ ନା କ'ଣ, ତାର ସ୍ମେଲ୍ ଗୋଟେ ଅଲଗା ବାହାରି ପଡ଼ିଲାଣି। ମୁଁ ଏପଟେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ସେପଟେ ଇଏ ଜଳି ପୋଡ଼ିଗଲାଣି ପୁରା, ବାପରେ ବାପ କ'ଣ କରିବା। ସାଇନ୍ସ କ'ଣ କରୁଛୁ ଆଜି, ହରେ କୃଷ୍ଣ କର ନା, ହରେ କୃଷ୍ଣ, ହରେ କୃଷ୍ଣ ବାବା, କରିଦିଅନ୍ତି କରିଦିଅନ୍ତି, ହରେ କୃଷ୍ଣ କରିଦେ ବାବା। ଦେଖେ ମୋବାଇଲ ଆଣିଲେ ସେ ଜାଣିଦେଉଛି ସମସ୍ତେ, ସେ ଭିଡ଼ିଓ କରିବାକୁ ତା ଟୋଟାଲ ଇଚ୍ଛା ନାହିଁ ଆକା, ହେଲା ବାବା, ହରେ କୃଷ୍ଣ କରିଦିଅନ୍ତି, ହରେ କୃଷ୍ଣ କରୁଛି ସେ, ଦେଖ କ୍ୟାମେରା, କ୍ୟାମେରା ଦେଖିଲେ ସେ କେମିତି ମୁହଁ ଲୁଚଉଛି, କ୍ୟାମେରା ଦେଖିଲେ ମୁହଁ ଲୁଚଉଛି, ଏତିକି ଟିକେ ହେଇଛି ସବୁ ଜଣା ତାକୁ, ହେଲା
ଏତେ ଚାଲିଲା କି ସେଠି ପଡ଼ିଗଲା। କ'ଣ କରୁଛୁ ରେ ସାଇନ୍ସ, କ'ଣ କରୁଛୁ ବାବା? ତାଳି ତାଳି କରିଦିଅ ତି। ଏପଟ ଡାକେ ସମସ୍ତଙ୍କୁ, ସମସ୍ତଙ୍କୁ ଟିକେ ଡାକି ଦେତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏପଟେ ଆସ ଏପଟେ। ହରେ କୃଷ୍ଣ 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 ହରେ ହରେ। କିନ୍ତୁ ମୁଣ୍ଡ କୁଡ଼ୁଛି। ହରେ କୃଷ୍ଣ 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 ହରେ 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 କୃଷ୍ଣ। ଟାଟା କରୁଛି। ହଁ ସମସ୍ତେ ଟାଟା କରିଦିଅ। ଅଙ୍କଲ ଆଣ୍ଟି ସମସ୍ତେ ଟାଟା। ମୁଁ ସାଇନ୍ସ କରିଦଉଛି ଟାଟା। ପାପା ପାପାକୁ ଟିକେ ଟାଟା କରିଦେ। ପାପା ଟାଟା କରିଦେ ପାପାକୁ। ତାଲି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଆଗରେ କରିଦିଅ ପାପା ଦେଖିଏ ଟିକେ କରିଦିଅ। ହରେ କୃଷ୍ଣ କରିଦିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 କୃଷ୍ଣ ହରେ କୃଷ୍ଣ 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 ହରେ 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 କୃଷ୍ଣ ହରେ। ନାଟ କରି କରିଦିଅ, ଧେଇ ନାଟ କରି କରିଦିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଆରେ ଧୈନାଟ ଟିକେ କରିଦି, ଧୈନାଟ ଟିକେ କରିଦି। ହରେ କୃଷ୍ଣ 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 ହରେ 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 କୃଷ୍ଣ ହରେ କୃଷ୍ଣ ହରେ। କ'ଣ ଖାଇଛ? ସମସ୍ତଙ୍କୁ ଟିକେ ପଚାରିଦିଅ ଟିକେ କ'ଣ ଖାଇଛ, ଟିକେ ପଚାରିଦିଅ ସମସ୍ତଙ୍କୁ। ସମସ୍ତଙ୍କୁ ଟିକେ ଏପଟେ ଟିକେ ଏପଟେ ଟିକେ ପଚାରିଦିଅ ସମସ୍ତଙ୍କୁ। ପଚାରିଦିଅ କ'ଣ ଖାଇଛ, ଭଲ ଅଛ? ମୁଁ ହଉଛି ସାଇନ୍ସ, ମୁଁ ହଉଛି ସାଇନ୍ସ କହିଦିଅ। ତମ ସାଇନ୍ସ, ମୁଁ ହଉଛି ସାଇନ୍ସ। ମୋତେ ସବୁ ବାବା ଏ ଶୁଣ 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 ଏପଟେ ଶୁଣ ଏପଟେ ଶୁଣୁନ ଏପଟେ ଶୁଣୁନ ଟିକେ ନାଟ ଟିକେ କରିଦିଅନ୍ତି। ହଁ ନାଇଁ ହରେ କୃଷ୍ଣ ଆଉଥରେ କରିଦିଅନ୍ତି। ନାଇଁ ଟୋଟାଲ ସିଏ ମାନିଆନି ନାହିଁ। କ'ଣ କରୁଛୁ ରେ? ଇଆଡ଼ା ନା ହରେ କୃଷ୍ଣ କରେ। ଏ ଇଆଡ଼ା ନା ଇଆଡ଼ା ନା ଏ ଖୁଡ଼ିଆ ଏ ଦେଖେ ଦେଖ କ'ଣଟା ଲାଗିଥିଲ ସେଠି। ଆଉ କ'ଣ କରୁଛୁ ରେ? ହରେ କୃଷ୍ଣ କରିଦେବି ଟିକେ। ଅନାରିଆ ଟିକେ।